ଏବେ ମୁଁ ଅଛି ଭୁବନେଶ୍ୱରରେ ଆଉ ମୋ ସାଙ୍ଗକୁ ଦେଖା କରିସାରିଲା ପରେ ମୁଁ ପଳେଇଥିଲି ହୋଟେଲକୁ ଆଉ ତାପରେ ବାହାରି ଯାଇଥିଲୁ ଡିନର କରିବା ପାଇଁ। ତ ଗୃହିଣୀମାନଙ୍କର ରୋଷେଇରୁ ଛୁଟି ମିଳିଲେ ଯେଉଁ ଖୁସି ଥାଏ ସେଇ ଖୁସିଟା ହିଁ ମୋ ମୁହଁରେ ଅଛି, ଆପଣମାନେ ଦେଖିପାରୁଥିବେ। ତ ଜଲ୍ଦି ଜଲ୍ଦି ଆମେ ଯାଇକି ପହଞ୍ଚିଗଲୁ ରେଷ୍ଟୁରାଣ୍ଟରେ ଆଉ ରେଷ୍ଟୁରାଣ୍ଟର ଆସ୍ଥେଟିକ୍ ମାହୋଲ ଦେଖିକି ମୋ ମନ ତ ହେଇଯାଇଥିଲା ପୁରା ଖୁସ୍। ଆଉ ଖାଇବାରେ ଆମେ ନନଭେଜ୍ ସୁପ୍, ଭେଜ୍ ସୁପ୍, ଭେଜ୍ ଟିକ୍କା ସବୁ ମଗେଇକିନା ଆମେ ଫୁଡ଼କୁ ଏନ୍ଜୟ କରୁଥିଲୁ। ତମ ହାଡରେ ମାଉଁସ ଅଛି। ତ ଏଠି ଅଭିଷେକ ଭାଇ କହିବେ କ'ଣ ଚିକେନର ହାଡ଼ ଚିକଚିକ୍ ମାରୁଛି, ସେ କହୁଛନ୍ତି ଦେଖେ ମୋ ହାଡ଼ କେତେ ଚିକଚିକ୍ ମାରୁଛି, ତାଙ୍କ ହାଡ଼ କେମିତି ଚିକଚିକ୍ ମାରିଲା। ବହୁତ ସାରା ମଜାମସ୍ତି ପରେ ଆମେ ଆସିଯାଇଥିଲୁ ହୋଟେଲ ରୁମ୍କୁ। ଆଜିର ଭିଡ଼ିଓଟା ମୁଁ ଏଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗିଲା ତାହେଲେ ଡୁ ସବସ୍କ୍ରାଇବ୍ ଟୁ ମାଇ ଚ୍ୟାନେଲ୍। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍ ଟେକ୍ କେୟାର, ଲଭ୍ ୟୁ, ଜୟ ଜଗନ୍ନାଥ।